Hello students, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗ ଦ୍ୱିତୀୟ ଅନୁଚ୍ଛେଦ, ଅର୍ଥାତ୍ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା, ଏହାର କଠିନ ଶବ୍ଦାର୍ଥ ଗୁଡ଼ିକ ଜାଣିବା ଏବଂ ଏହାର ଓଡ଼ିଆ ଅନୁବାଦକୁ ଜାଣିବା, ତା ସହିତ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିନେବା। ତ ପ୍ରଥମେ ପଢ଼ିନେବା। ଭାରତ ଅସ୍ମାକଂ ପ୍ରିୟ ଦେଶः, ଏଷଃ ଦେଶः ଦେଶାନାଂ ଶିରୋମଣିः ଖଳୁ। ଅସ୍ୟ ପ୍ରାକୃତିକଂ ସୌନ୍ଦର୍ଯ୍ୟଂ ବଳବତ୍ ମନଃ ମୋହୟତି। ଅସ୍ୟ ଉତ୍ତରସ୍ୟାଂ ଦିଶି ପର୍ବତରାଜः ହିମାଳୟः ବିରାଜତେ। ଏଷଃ ପର୍ବତः ଭାରତସ୍ୟ ପ୍ରହରୀ ଖଳୁ। ଭାରତସ୍ୟ ଦକ୍ଷିଣେନ ମହାସାଗରः ଅସ୍ୟ ଚରଣଂ ପ୍ରକ୍ଷାଳୟତି। ଅସ୍ୟ ଅଙ୍କେ ଅନେକାः ନଦ୍ୟः ପ୍ରବହନ୍ତି। ଏତାସାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ନଦ୍ୟः ଲୋକମାତରः ଭବନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଦ୍ଧୟନ୍ତି। ପ୍ରାଚୀନକାଳେ ଅସ୍ମାକଂ ଦେଶः ଅନ୍ୟ ଦେଶାନାଂ ଗୁରୁଃ ମନ୍ୟତେ ସ୍ମ। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟः ଅନେକେ ପ୍ରଖ୍ୟାତାः ବିଶ୍ୱବିଦ୍ୟାଳୟାः ଆସन्। ବୈଦେଶିକାः ଉଚ୍ଚଶିକ୍ଷାର୍ଥम् ଅତ୍ର ଆଗତ୍ୟ ବିଦ୍ୟାम् ଅର୍ଜୟନ୍ତି ସ୍ମ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତम् ଉକ୍ତम्, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାत् ଅଗ୍ରଜନ୍ମନଃ। ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରେନ୍ ପୃଥିବ୍ୟାः ସର୍ବମାନବାଃ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦ ଏବଂ କଠିନ ଶବ୍ଦାର୍ଥ ଗୁଡ଼ିକ ଜାଣିବା। ଭାରତ ଅସ୍ମାକଂ, ଅସ୍ମାକଂ ମାନେ ଆମର, ଭାରତ ଆମର ପ୍ରିୟ ଦେଶ। ଏଷ ଦେଶଃ, ଏହି ଦେଶ, ଦେଶାନାଂ ଶିରୋମଣିଃ ଖଳୁ, ଏହି ଦେଶ ଅର୍ଥାତ୍ ଭାରତବର୍ଷ ଅନ୍ୟ ଦେଶ ଗୁଡ଼ିକର ନିଶ୍ଚିତ ଶିରୋମଣି ଅଟେ। ଅସ୍ୟ ପ୍ରାକୃତିକଂ ସୌନ୍ଦର୍ଯ୍ୟଂ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳବତ୍ ମନଃ ମୋହୟତି, ଏହାର ପ୍ରାକୃତିକ ବଳଶାଳୀ ସୌନ୍ଦର୍ଯ୍ୟ ମନକୁ ମୋହିତ କରେ ବା ହରଣ କରେ। ଏହାର ଅସ୍ୟ ଅର୍ଥାତ୍ ଏହାର ଉତ୍ତରସ୍ୟାଂ, ଉତ୍ତର ଦିଗରେ ପର୍ବତରାଜ ହିମାଳୟଃ ବିରାଜତେ, ଏହାର ଉତ୍ତର ଦିଗରେ ପର୍ବତ ରାଜ ବା ପର୍ବତ ଶ୍ରେଷ୍ଠ ହିମାଳୟ ଶୋଭା ପାଏ। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ, ଏହି ପର୍ବତ ଅର୍ଥାତ୍ ହିମାଳୟ ପର୍ବତ ଭାରତର ନିଶ୍ଚିତ ପ୍ରହରୀ ଅଟେ। ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣଂ ପ୍ରକ୍ଷାଳୟତି, ଭାରତର ଦକ୍ଷିଣ ଦିଗରେ ମହାସାଗର ଅସ୍ୟ ଅର୍ଥାତ୍ ଏହାର ଚରଣ ମାନେ ପାଦ ଧୋଇ ଦେଉଛି। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି, ଏହାର କ୍ରୋଡ଼ରେ ବା ବକ୍ଷରେ ଅନେକ ନଈ ପ୍ରବାହିତ ହେଉଛି ବା ବହୁଛି। ଏତାସାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ, ଏଗୁଡ଼ିକର ତଟେଷୁ ଅର୍ଥାତ୍ କୂଳରେ ପବିତ୍ର ସହରମାନ ବିରାଜିତ, ନଗରାଣି ଅର୍ଥାତ୍ ସହର ଗୁଡ଼ିକ ବିରାଜମାନ କରୁଛି। ନଦ୍ୟଃ ଲୋକମାତରଃ ଭବନ୍ତି, ଏଠି ନଦ୍ୟଃ ବହୁବଚନ ତେଣୁ ଭବନ୍ତି ମଧ୍ୟ ବହୁବଚନ ହେଇଛି। ନଦୀମାନେ ବା ନଈମାନେ ଲୋକମାନଙ୍କର ମା ଅଟନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଦ୍ଧୟତି, ଭାରତର ଯୋଉ ସବୁଜ ବନରାଜି ରହିଛି, ବଣ ଜଙ୍ଗଲ ରହିଛି, ଏହାର ଶୋଭାକୁ ଅଧିକ ବଢ଼ାନ୍ତି। ପ୍ରାଚୀନ କାଳେ ଅସ୍ମାକଂ ଦେଶଃ ଅନ୍ୟ ଦେଶାନାଂ ଗୁରୁଃ ମନ୍ୟନ୍ତେ ସ୍ମ। ପ୍ରାଚୀନ କାଳ ଅର୍ଥାତ୍ ପୂର୍ବ କାଳରେ, ପ୍ରାଚୀନ କାଳରେ ଆମ ଦେଶକୁ ଅନ୍ୟ ଦେଶର ଗୁରୁ ବୋଲି ମନେ କରାଯାଉଥିଲା। ଅତ୍ର ଅର୍ଥାତ୍ ଏଠାରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ବିଖ୍ୟାତ ପ୍ରସିଦ୍ଧ, ପ୍ରଖ୍ୟାତ ଅର୍ଥାତ୍ ପ୍ରସିଦ୍ଧ ବା ବିଖ୍ୟାତ ବିଶ୍ୱବିଦ୍ୟାଳୟାः ଆସନ୍, ବିଶ୍ୱବିଦ୍ୟାଳୟ ଥିଲା। ବୈଦେଶିକାः ଉଚ୍ଚ ଶିକ୍ଷାର୍ଥମ୍, ବିଦେଶୀମାନେ ବା ବୈଦେଶିକମାନେ ଉଚ୍ଚ ଶିକ୍ଷା ପାଇଁ ବା ଉଚ୍ଚ ଶିକ୍ଷା ନିମନ୍ତେ ଅତ୍ର ଆଗତ୍ୟ, ଏଠାକୁ ଆସି ବିଦ୍ୟା ଅର୍ଜୟନ୍ତି ସ୍ମ, ବିଦ୍ୟା ଗ୍ରହଣ ବା ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ମୁକ୍ତମ, ଧର୍ମଶାସ୍ତ୍ରକାର ମନୁ ଉଚିତ କଥା କହିଛନ୍ତି। ଏତତ୍ ଦେଶ ପ୍ରସୂତସ୍ୟ ସକାଶାଦ୍ ଅଗ୍ରଜନ୍ମନଃ, ଅର୍ଥାତ୍ ଏହି ଦେଶରେ ଜନ୍ମ ଲାଭ କରିଥିବା ପୂର୍ବଜମାନଙ୍କ ଠାରୁ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରେନ୍ ପୃଥିବ୍ୟାଃ ସର୍ବମାନବଃ, ପୃଥିବୀର ସବୁ ଲୋକ ନିଜ ନିଜ ଚରିତ୍ର ଶିକ୍ଷା କରିବା ଉଚିତ। ଅର୍ଥାତ୍ ଆମର ଭାରତବର୍ଷ ବହୁ ବିଜ୍ଞ ମୁନି ଋଷି ଏବଂ ସାଧୁସନ୍ଥ ଲୋକମାନଙ୍କର ଜନ୍ମସ୍ଥଳୀ ଅଟେ। ତ ଏହି ଦେଶରେ ଜନ୍ମ ଲାଭ କରିଥିବା ପୂର୍ବଜମାନଙ୍କ ଠାରୁ ପୃଥିବୀର ସବୁ ମାନବମାନେ ନିଜ ନିଜ ଚରିତ୍ର ଶିକ୍ଷା କରିବା ଉଚିତ। ତ ପିଲାମାନେ, ଏ ଥିଲା ଆମର ଓଡ଼ିଆର ଅନୁବାଦ। ତ ବର୍ତ୍ତମାନ ଏହାର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା। ଏକ ନମ୍ବର, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ଗୋଟିଏ ଗୋଟିଏ ବାକ୍ୟ ମଧ୍ୟରେ ଉତ୍ତର ଲେଖିବା। କ, କହ ଦେଶ ଦେଶାନାଂ ଶିରୋମଣିଃ, କେଉଁ ଦେଶ ଦେଶମାନଙ୍କର ମଧ୍ୟରେ ବା ଦେଶମାନଙ୍କ ମଧ୍ୟରେ ଶିରୋମଣି ଅଟେ? ଉତ୍ତର, ଭାରତ ଦେଶ ଦେଶମାନଙ୍କ ମଧ୍ୟରେ ଶିରୋମଣି। ଖ, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରଣ ମନୁନା କିମୁକ୍ତମ୍, ଭାରତ ଶାସ୍ତ୍ର ସମ୍ବନ୍ଧରେ, ଭାରତ ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁ କଣ କହିଛନ୍ତି? ଉତ୍ତର, ଏତ ଦେଶ ପ୍ରସୂତସ୍ୟ ସଗାସାତ୍ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରେନ୍ ପୃଥିବ୍ୟାଃ ସର୍ବମାନବାଃ। ଏହାର ଓଡ଼ିଆ ଅର୍ଥ ହେଉଛି, ତ ଏହି ଭାରତ ଦେଶରୁ ଜାତ ଚରିତ୍ରକୁ ଆଗାମୀ ବଂଶଧର ବା ପୃଥିବୀର ସର୍ବମାନବମାନେ ଶିକ୍ଷା କରିବା ଉଚିତ। ତାପରେ ଗ, ଭାରତବର୍ଷେ କେ ପ୍ରାଚୀନଃ ବିଶ୍ୱବିଦ୍ୟାଳୟାଃ ଆସନ୍, ଭାରତବର୍ଷରେ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା? ଉତ୍ତର, ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ଇତ୍ୟାଦି ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା। 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରଂ ଲିଖତ। ଗୋଟିଏ ଗୋଟିଏ ପଦ ମଧ୍ୟରେ ଉତ୍ତର ଲେଖିବା। ଭାରତସ୍ୟ ପ୍ରାକୃତିକଂ ସୌନ୍ଦର୍ଯ୍ୟଂ କିଂ ମୋହୟତି? ଉତ୍ତର, ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ ମନ ମୁଗ୍ଧ କରେ। ଖ, ଭାରତସ୍ୟ ଉତ୍ତରସ୍ୟାଂ ଦିଶି କହ ବିରାଜତେ? ଭାରତର ଉତ୍ତର ଦିଗରେ କିଏ ବିରାଜମାନ କରୁଛି? ହିମାଳୟ ପର୍ବତ। ଗ, ନଦୀନାଂ ତଟେଷୁ କୀଦୃଶାଣି ନଗରାଣି ବିରାଜନ୍ତେ? ଉତ୍ତର, ପବିତ୍ର ନଗରମାନ। ଘ, କାହା ଲୋକମାତରଃ ଭବନ୍ତି? କିଏ ବା ମାନେ ଲୋକମାନଙ୍କର ମା? ଉତ୍ତର, ନଦୀମାନେ। ନଦୀମାନେ ଲୋକମାନଙ୍କର ମା ଅଟନ୍ତି। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ। ଆଜି ପାଇଁ ରହୁଛି, ଧନ୍ୟବାଦ।